ତୁମମାନଙ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ଛୋଟ ମୋର ଗାଁଟି କବିତାର ଦ୍ୱିତୀୟ ଭାଗଟି ପଢ଼ିବା। କବି ସଚ୍ଚିଦାନନ୍ଦ ରାଉତରାୟ କ'ଣ ଗାଁ ବିଷୟରେ କହୁଛନ୍ତି, ତାହା ଆଉ ଥରେ ଭଲ ଭାବରେ ଜାଣିନେବା। ତେବେ ଚାଲ ଆଗକୁ ଯିବା। କବି ସଚ୍ଚିଦାନନ୍ଦ ରାଉତରାୟ ତାଙ୍କ ଗାଁକୁ ଅତି ପ୍ରେମ କରି ସେଠି ତାଙ୍କର ଜନ୍ମ, ସେଠିକାର ସାନବେଳ ସମୟ, ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ, ଏସବୁ ବିଷୟ ସାତଟି ପଦ ଭିତରେ କହିଥିଲେ। ଆଜି ଆମେ ଅଷ୍ଟମ ପଦରୁ ଦେଖିବା ଆଉ ଗାଁର କେଉଁ କେଉଁ ବିଷୟକୁ କବି ତାଙ୍କର ଏଇ କବିତାରେ ସ୍ଥାନ ଦେଇଛନ୍ତି। ଦେଖ, କବି ଲେଖୁଛନ୍ତି ପ୍ରଥମରେ, "କ୍ଷୁଦର ତାର ଉଦର ତଳେ କେତେ ଯେ ରଥୀ ଜନମ ନେଲେ, କେତେ ନା ଲୋକେ ଅଇଲେ ଗଲେ, ଆଜି ସେ ସବୁ କାହାନ୍ତି, ଛୋଟ ମୋର ଗାଁଟି।" ଏଇଠି କହୁଛନ୍ତି କ୍ଷୁଦର ମାନେ କ୍ଷୁଦ୍ର ଏଇ ଛୋଟ ଗାଁରେ କେତେ ମହାନ ମହାନ ଲୋକ ଜନ୍ମ ନେଇଛନ୍ତି, କେତେ ଲୋକ ଆସିଛନ୍ତି ଆଉ ଯାଇଛନ୍ତି। ମହାନ ରଥୀ, କେତେ ନାଁ କରିଥିବା ଲୋକ, କବିଙ୍କ ପରିଆ ଆହୁରି ମହାନ ମହାନ ଲୋକ ସେଇ ସ୍ଥାନରେ ଜନ୍ମ ନେଇଛନ୍ତି। କେତେ ଲୋକ ଆସିଛନ୍ତି, ଯାଇଛନ୍ତି, କେତେ ନୂଆ ଲୋକ ଜନ୍ମ ନେଇଛନ୍ତି, କେତେ ସାନ ପିଲା ଜନ୍ମ ହୋଇଛନ୍ତି, କିନ୍ତୁ ଆଜି ସେସବୁ କାହାନ୍ତି? ମୋର ସେଇ ଗାଁଟି ଅଛି, କିନ୍ତୁ ଏଇ ଲୋକମାନେ ସେଇ ଗାଁରେ ଆଉ ନାହାନ୍ତି। ସେମାନେ ନିଜ ନିଜର ଜୀବିକା କରିବା ପାଇଁ ବାହାରକୁ ଚାଲିଯାଇ ଅଛନ୍ତି। ତାପରେ କ'ଣ ଲେଖୁଛନ୍ତି ଦେଖ, "ପେଟରେ ପେଟେ ମାମଲା ବୁଦ୍ଧି ଜନମି ଥିଲେ ହରି ସୁବୁଦ୍ଧି, ସାଥିକୁ ତାଙ୍କ ଗୋଦର ଗୋଡ଼ ମନ୍ତ୍ରୀ ଛଣି ମହାନ୍ତି, ଛୋଟ ମୋର ଗାଁଟି।" ପିଲାମାନେ, କବିଙ୍କ ଗାଁରେ କବି ଯେତେବେଳେ ରହୁଥିଲେ, ସେତେବେଳେ ଜଣେ ନାଁ କରା ଲୋକ ଥିଲେ, ଯିଏକି ଓକିଲ ପରିଆ କାମ କରୁଥିଲେ। ଆଉ ତାଙ୍କ ପେଟରେ ବହୁତ କଥା ଥିଲା। କାହା ସାଙ୍ଗେ ଭଲରେ ମିଶୁନଥିଲେ, ଟିକେ ଜାଲିଆତି କାମ କରୁଥିଲେ, ଦେଖୁଛ। ଆଉ ତାଙ୍କର ଜଣେ ସାଙ୍ଗ ଥିଲେ, ସେ ହେଲେ ଛଣି ମହାନ୍ତି ମନ୍ତ୍ରୀ। ଏଇ ଦୁଇ ଜଣ ମିଶିକି ଗାଁ ସାରା ଲୋକଙ୍କୁ ନଚଉଥିଲେ। ସେଇ ଛଣି ମହାନ୍ତିଙ୍କର ଗୋଡ଼ ଏମିତି ଗୋଦଡ଼ ହେଇଯାଇଥିଲା। ଗୋଟେ ରୋଗ ହେଇକି ତାଙ୍କ ଗୋଟେ ଗୋଡ଼ ଏମିତି ଫୁଲି ଯାଇଥିଲା। ଏ ଦୁଇ ଜଣ ଟିକେ ଦୁଷ୍ଟ ପ୍ରକୃତିର ଲୋକ ଥିଲେ। ବି ବର୍ତ୍ତମାନ ପିଲାମାନେ ଗାଁରୁ ବହୁତ ଦୂରରେ ବିଦେଶରେ ଯାଇକି ଅଛନ୍ତି, କିନ୍ତୁ ସେ ଗାଁ କଥା ସବୁ ଏମିତି ମନେ ପକାଉଛନ୍ତି ଯେ ତାଙ୍କ ସମୟରେ କ'ଣ ହେଉଥିଲା। ତାପରେ ପଦରେ କ'ଣ ଲେଖିଛନ୍ତି ଦେଖ, "ଖଣ୍ଡିଆ କାନ୍ଥ ଗାଁଟା ହେଲା, ଡିହରେ ନାଚେ ବିଲୁଆ ପିଲା, ଉଚ୍ଛନ ହେଲେ ଆସାମ ଗଲେ, ଘରେ ତ ଚାଷୀ ନାହାନ୍ତି, ଛୋଟ ମୋର ଗାଁଟି।" କବି ଏଠି କହୁଛନ୍ତି ଯେ ତାଙ୍କ ସମୟରେ ଯେତେକ ଯୁବା ପିଲା ଥିଲେ, ସେମାନେ ସମସ୍ତେ କହିଲେ, ଆମେ ବିଦେଶରେ ଯାଇ କାମ କରିବା, ଆଉ ଏଇ ଗାଁରେ ରହିବାନି। ଗାଁର ଲୋକମାନଙ୍କର କାମ କ'ଣ ପିଲାମାନେ? ଚାଷ କାମ କରିବା। କିନ୍ତୁ ସେଇ ପିଲାମାନେ କ'ଣ କଲେ? ସମସ୍ତେ କହିଲେ, ଆମେ ବାହାରକୁ ଯିବା, ଆସାମରେ ଯାଇକି କାମ କରିବା। ଗାଁ ଛାଡ଼ିକି ସମସ୍ତେ ପଳେଇଲେ। ତ ଚାଷ ଜମିରେ ଆଉ କେହି କାମ କଲେନି। ଗାଁର ଚାଷ ଜମିର ଡିହରେ ସବୁ ବିଲୁଆମାନେ ବୁଲିଲେ। ବିଲୁଆମାନେ ବୁଲିକି ଏଫାକ ସେଫାକ ହେଲେ, କିନ୍ତୁ ଗାଁର ଚାଷ ଜମି ଆଉ ସେମିତି ଟାଙ୍ଗରା ହେଇକି ରହିଲା। କେହି ଚାଷବାସ କଲେ ନାହିଁ। ତାପରେ କବି ଗାଁର ଆଉ ଗୋଟିଏ ମୁଖ୍ୟ ଲୋକ କଥା କହୁଛନ୍ତି। ସିଏ ହେଲେ ଚୌକିଦାର ଗୋବରା ଭୋଇ। "ଚୌକିଦାର ଗୋବରା ଭୋଇ ଚିଲମ ଟାଣି ରାତିଟା ଶୋଇ, ସକାଳୁ କହେ ବୁଲାଇ ଦେଲି ଚୋରକୁ କାଲି ଭୁଆଁଟି, ଛୋଟ ମୋର ଗାଁଟି।" ଚୌକିଦାର ଗୋବରା ଭୋଇ ହେଲେ ରାତି ଜଗୁଆଳ, ଯିଏକି ଗାଁକୁ ଜଗିକି ରହୁଥିଲେ। ଚୋର ତସ୍କର ଯେମିତି ପଶିବେନି, କାହାର କିଛି ଜିନିଷ ଚୋରି କରିବେନି, ସେଇଟା ତାଙ୍କର କାମ ଥିଲା। କିନ୍ତୁ ଏ ଗୋବରା ଭୋଇ କ'ଣ କରୁଥିଲେ? ରାତିରେ ଚିଲମ ଟାଣିକି ଘୁଙ୍ଗୁଡ଼ି ମାରିକି ଶୋଇପଡ଼ୁଥିଲେ ଆଉ ସକାଳୁ ସକାଳୁ ଗାଁ ଲୋକଙ୍କ ଆଗରେ ମିଛ କହୁଥିଲେ, କାଲି ରାତିରେ ଚୋର ଆସିଥିଲା, ମୁଁ ତାକୁ ବହୁତ ଜୋରରେ ଭଗେଇ ଦେଲି। ଏମିତିଆ ବି ଲୋକ କବିଙ୍କର ଗାଁରେ ଥିଲେ ବୋଲି କବି ସେଇ ବିଦେଶରେ ଥାଇକି ମନେ ପକାଉଛନ୍ତି ସେଇ ପ୍ରକାର ସବୁ ଲୋକମାନଙ୍କୁ। ଆଉ ଜଣେ ଥିଲେ, ସେ ହେଲେ ଜଟିଆ ବୁଢ଼ୀ। କ'ଣ? "ଆବର ଥିଲା ଜଟିଆ ବୁଢ଼ୀ, ପିଲାଠୁ ବଡ଼ ସବୁଠି ଖୁଡ଼ି, କାଘରେ କେତେ ମୂଷାର ଗାଡ଼, ସବୁ ତା ଜିଭେ ଥୁଆଟି, ଛୋଟ ମୋର ଗାଁଟି।" ମାନେ ଜାଣିଛ ପିଲାମାନେ, ଗାଁ ଗହଳିରେ ଜଣେ ଜଣେ ବୁଢ଼ୀ ଲୋକ ଥାଆନ୍ତି, ଯେଉଁମାନେ ବେଶୀ କଜିଆ କରନ୍ତି, ସମସ୍ତଙ୍କର ମନରେ ଅଶାନ୍ତି ସୃଷ୍ଟି କରନ୍ତି। ସେଇ ପ୍ରକାର ଥିଲେ ଏଇ ଜଟିଆ ବୁଢ଼ୀ। ଠାରୁ ବଡ଼ ସମସ୍ତେ ତାଙ୍କୁ ଖୁଡ଼ି ବୋଲି ଡାକୁଥିଲେ। କିନ୍ତୁ ସେ କ'ଣ କରୁଥିଲେ? ସମସ୍ତଙ୍କ ଘରର ଗୁମର କଥା ନେଇକି ଆ ତା କାନିରେ ପକାଉଥିଲେ ଆଉ ଅଶାନ୍ତି ସୃଷ୍ଟି କରୁଥିଲେ। କେମିତି କରୁଥିଲେ ଦେଖ, "ମୁହଁଟା ତାର କାତିରୁ ଦାଢ଼, ପଣତ କାନି ଛୁଆଇଁ ବାଡ଼, ଲଗାଏ କଳି ଝୁଣିବ ହାଡ଼, ଡାକିବ କେତେ କୁହାଟି, ଛୋଟ ମୋର ଗାଁଟି।" ସେଇ ଜଟିଆ ବୁଢ଼ୀର ପାଟି ଏତେ ଖରାପ ଥିଲା ଯେ ଯାହା ସାଙ୍ଗେ କଥା କହିଲା, ଯେଉଁ କହନ୍ତି କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା, ଆଗେ ଆଗେ ଇଆଡ଼ୁ ସିଆଡ଼ୁ କଥା ଆନାରେ ତାନାରେ ଗପିକି ସମସ୍ତଙ୍କର ମନରେ ଅଶାନ୍ତି କରୁଥିଲେ ଆଉ କଳି ସୃଷ୍ଟି କରୁଥିଲେ। କବି ପୁଣି ତାଙ୍କର ଗାଁର କଥା ମନେ ପକେଇକି ମନେ ପକାଉଛନ୍ତି ସେଇ ସାନବେଳ କଥା। ଯେ ଗାଁରେ ପୁଣି ବାଗୁଡ଼ି ଖେଳେ, କେଳୁଆ ନିଧି ଅଇଁଠା ମେଳେ, କେତେ କେ ଯିଏ କେତେ କେ ମରେ, ମରେ ନା ଖାଲି କାଟି, ଛୋଟ ମୋର ଗାଁଟି। କବିଙ୍କ ସାଙ୍ଗସାଥି କେଳୁଆ, ନିଧି, ଅଇଁଠା ଏମାନଙ୍କ ସାଙ୍ଗରେ ମିଶିକି ସେମାନେ କ'ଣ ଖେଳୁଥିଲେ? ବାଗୁଡ଼ି ଖେଳ ଖେଳୁଥିଲେ। କେତେ କେତେ ସମୟ ଧରି ଖେଳ ଚାଲୁଥିଲା, ପୁଚି ଖେଳ, ଆହୁରି କେତେ ପ୍ରକାର ଖେଳ ହେଉଥିଲା ଯେ କିଏ ମରୁଥିଲା, କିଏ ଜିତୁଥିଲା। ଆଉ ଏମିତି ହେଇକି କାଁ ଦିଆଯାଉଥିଲା, ମୋ ପାଇଁ ସିଏ ଉଠିବ, ମୁଁ ମରିଯାଇଛି, ଅବିକା ସିଏ ଖେଳିବ ମୋ ପାଇଁ। ଏ ପ୍ରକାର କରିକି ଖେଳ ଚାଲୁଥିଲା। ତ କବି ତାଙ୍କର ସେଇ ଖେଳ ଦିନର କଥା, ସାନ ଦିନର କଥା, କେତେ ମଜା ହେଉଥିଲା ସାଙ୍ଗ ଗହଳିରେ, ସେଇଟା ମନେ ପକାଉଛନ୍ତି ବିଦେଶରେ ଥାଇ। ପୁଣି କବିଙ୍କର ମାନସ ପଟରେ ଆଉ ଜଣେ ବ୍ୟକ୍ତି ବା ଆଉ ଜଣେ ଚରିତ୍ର ମନେ ପଡ଼ୁଛନ୍ତି। ସିଏ ହେଲେ ଜଣେ ବିଧବା ସ୍ତ୍ରୀ ଲୋକ। କ'ଣ ଲେଖୁଛନ୍ତି କବି ଦେଖ। ଗାଁର ଶେଷେ ଏକଣା ଘରେ, ବଉଳ ଫୁଲ ଯେଉଁଠି ଝରେ, ଥିଲା ଯେ ପୁଣି ବିଧବା ଏକ, ବାଳୁତ ତାର ଛୁଆଟି, ଛୋଟ ମୋର ଗାଁଟି। କବିଙ୍କର ଏଠି ମନେ ପଡ଼ୁଛି ଯେ ଗାଁର ଶେଷ ମୁଣ୍ଡରେ ଗୋଟେ ଛୋଟ ଏକୁଟିଆ ଘରଟା ଥିଲା, ଯାହାର ଚାରିକରରେ ବଉଳ ଫୁଲ ସବୁ ଝଡ଼ି ପଡ଼ୁଥିଲା। ସେଇ ଘରେ ଜଣେ ବିଧବା ସ୍ତ୍ରୀ ଲୋକ ରହୁଥିଲେ। ତାଙ୍କର ଗୋଟେ ଛୋଟ ପୁଅ ଥିଲା। ଆଉ ସେଇ ଗାଁରେ ସେ କେମିତି ଜୀବନ କାଟୁଥିଲେ, ତା ପରପଦରେ ସେ ଲେଖୁଛନ୍ତି। ହବିଷ ଖାଇ ଚଉରା ମୂଳେ ନିତି ସେ ଆସି ପ୍ରଣତି ଢାଳେ, ଆକାଶ ଦୀପ ହୋଇ ଯେ ଜଳେ, ଭୋକିଲା ତାର ସାହାଟି। କବିଙ୍କର ମନେ ପଡ଼ିଯାଉଛି ବିଧବା ସ୍ତ୍ରୀ ଲୋକଟି ନିଜର ସାନ ସନ୍ତାନଟିକୁ ଖାଇବାକୁ ମୁନ୍ଦେ ଦେଇପାରୁନି। ତେଣୁ ସେ ହବିଷ୍ୟାଳିମାନଙ୍କ ସହିତ ମିଶି ଯେତେବେଳେ ଆସିକି ଚଉରା ମୂଳରେ ପୂଜା କରିକି ପ୍ରଣାମ ଜଣାଉଛନ୍ତି, ଆଉ ସେତେବେଳେ ଦୀପଟିଏ ଜାଳିକି ମନେ ପକାଉଛନ୍ତି ଯେ ମୋ ଛୁଆଟିକୁ ମୁଁ କେମିତି ଖାଇବାକୁ ଦେବି। ତାର ଭୋକିଲା ଲୋକ, ସେ ମୋ ପାଇଁ ସାହା, ମୁଁ ତା ପାଇଁ ସାହା। ତା ପେଟ ପୋଷିବା ପାଇଁ ମୁଁ କେମିତି ଅର୍ଥ ରୋଜଗାର କରିବି? ଏହି ପ୍ରକାର ଜଣେ ବିଧବା ସ୍ତ୍ରୀ ଲୋକର କଥା କବିଙ୍କର ମନେ ପଡ଼ିଯାଇଛି। ବିଦେଶରେ ଥିବା ସମୟରେ କବି ଗାଁକୁ ମନେ ପକାଇ ଲେଖୁଛନ୍ତି, ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି। ତେବେ ପିଲାମାନେ, ତୁମେ ଜାଣ ଯେ କବି ସଚ୍ଚିଦାନନ୍ଦ ରାଉତରାୟ ଜନ୍ମ ହୋଇଥିଲେ ଖୋର୍ଦ୍ଧା ଜିଲ୍ଲାରେ 1916 ମସିହାରେ। ତେବେ ଖୋର୍ଦ୍ଧା ଜିଲ୍ଲା ହେଲା ଆମର କେତେ ପାଇକମାନଙ୍କର ସ୍ଥାନ। ତ ଏଇ ଜାଗାରେ କେତେ ମହାରଥୀମାନେ ଜନ୍ମ ହୋଇଛନ୍ତି। କବି ମଧ୍ୟ ସେଇ ସ୍ଥାନର ଜଣେ ବୀର ସାହିତ୍ୟିକ। ଏତେ ତାଙ୍କର କୃତି ରହିଛି ଯେ ତାଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଛି, ପଦ୍ମଶ୍ରୀ ଉପାଧି ମିଳିଛି, ଡକ୍ଟରେଟ୍ ଉପାଧି ପାଇଛନ୍ତି। ତ ସେଇ ଯେତେବେଳେ ନିଜ ଗାଁ କଥା ମନେ ପକାଉଛନ୍ତି ବିଦେଶରେ ଥାଇ, ତାଙ୍କର ଇଚ୍ଛା ହେଉଛି, ମୋ ଗାଁର ଏଇ ସବୁ ଛବି ମୋ ଆଖି ଆଗରେ ନାଚି ଉଠୁଛି, ଯଦି ସମ୍ଭବ ହୁଅନ୍ତା ମୁଁ ଥରେ ଯାଇକି ମୋ ଗାଁ ମାଟିକୁ ଆଉ ଥରେ ପ୍ରଣାମ କରନ୍ତି, ତା ପ୍ରତି ମୋର ଭକ୍ତି ଜଣାନ୍ତି। ତେବେ କବିଙ୍କର ନିଜର ଗାଁ ମାଟି ପ୍ରତି ଯେମିତି ସ୍ନେହ ଶ୍ରଦ୍ଧା ଥିଲା, ଆମ ସମସ୍ତଙ୍କ ମନରେ ମଧ୍ୟ ନିଜର ଜନ୍ମ ମାଟି ପ୍ରତି ସେହିପରି ସ୍ନେହ ଶ୍ରଦ୍ଧା ରହୁ ବୋଲି ଏହି କବିତା ଆମକୁ ଶିଖାଏ। ତେବେ କବିତାଟିକୁ ରିସାଇଟ୍ କରିବାକୁ ଚେଷ୍ଟା କରିବ। ଆଗାମୀ ଦିନରେ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। Take care, bye bye.